ਜਬਲੀ ਕੋਣ ਲੱਡਿਆ ਜੀ ਚੰਦਬਲੀ ਦੁਰਗਾ ਪੜੀਏ ਚੰਦਬਲੀ ਦੁਰਗਾ ਪੜੀਏ ਨੇ ਸਿਬਲੀ ਕੋਣ ਲੱਡਿਆ ਠੀ ਅੱਜ ਦਿੱਤੀ ਹੋ ਰਾਤਰੀ ਅੱਜ ਦਿੱਤੀ ਹੋ ਰਾਤਰੀ ਸਿਬਲੀ ਕੋਣ ਲੱਡਿਆ ਜਹਣ ਕਰੁਛੀ ਹਲੋ ਜੁਐਲ ਦੀਪਕ ਜਨਨਕ ਰਚਿਤ ਅੱਜ ਸਾਰਾ ਓਡਿਸਾ ਦੇ ਚਾਂਚਲ੍ਯ ਸ੃਷੍ਟੀ ਕਰੀ ਥੀ ਮਾ ਨਾਟਕ ਅੱਜ ଆଖି ତୋର ଲୋହ ମୋର ଆଖି ତୋର ଲୋହ ମୋର ଚହଳ ପକେଇଲା ଚହଳ ପକେଇଲା ହଇ ହଇ ସିମାନୀ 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 ସିମାନୀ ଖେଳିଲା ସିମାନୀ ଖେଳିଲା ହାଜିର ନାଟକ ହାଜିର ନାଟକ ଆଖି ତୋର ଆଖି ତୋର ଲୋହ ମୋର ଲୋହ ମୋର ଲୋହ ମୋର ଲୋହ ମୋର ଲୋହ ଅଭିନୟ କରିବେ ଶାସ୍ତ୍ର ଜଗତର ନମ୍ବର ୱାନ୍ ହିରୋଇନ୍ ସେଇ ବିଦେଶୀ ନୁହେଁ ସେଇ ସମ୍ବଲପୁରୀ ନାନୀ ଟିକି ଅପା ଟିକି ଅପା ଅଭିନୟ କରିବେ ଅଭିନୟ କରିବେ ଖଳ ନାୟକ ୟଙ୍ଗ ଭିଲିୟନ ଖତରନାକ ଖିଲାଡ଼ି ଖତରନାକ ଖିଲାଡ଼ି କାନ୍ଧା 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 ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଆଜି ଜବରଦସ୍ତ କାହାଣୀ ଆଖି ତୋର ଲୁହ ମୋର ଆଡଭାନ୍ସ କାଉଣ୍ଟର ଖୋଲା ଅଛି ଟିକଟ ବିକ୍ରି ଆଗେଇ ଚାଲିଛି ଆବାଳ ବୃଦ୍ଧ ବନି ତାଙ୍କର ଆଜି ହୃଦୟ ସ୍ପର୍ଶୀ ନାଟକ ଆଜି ଅସ୍ତ୍ର ସଜଳ ସମସ୍ୟା ବହୁଳ ପାରିବାରିକ ସାମାଜିକ ନାଟକ ପ୍ରତ୍ୟେକ ମା ଭଉଣୀ ମାନଙ୍କର ଦେଖିଲା ଶିଖିଲା ଭଳି ନାଟକ ଆଜି ଆଖି ତୋର ଲୁହ ମୋର ଦୀପକ ଜେନାଙ୍କ ରଚିତ ଆଜି।